ଜୟ ଜଗନ୍ନାଥ। ପବିତ୍ର ଗର୍ଭଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସସ୍ମିତା ଓଡ଼ିଆଣୀ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଘାଣ୍ଟ। ଆଜି ତ ଆମ ଘରେ କେବଳ ନୁହଁ, ଆଜି ଆମ ଓଡ଼ିଶାର ସମସ୍ତଙ୍କ ଘରେ ଘରେ ନିହାତି ଭାବରେ ଆଜି ଘାଣ୍ଟ ହେଇଥିବ, କାହିଁକିନା ଆଜି ଗର୍ଭଣା ସଂକ୍ରାନ୍ତି। ଆଉ ଗର୍ଭଣା ସଂକ୍ରାନ୍ତିରେ ଆମ ଓଡ଼ିଆମାନଙ୍କର ପର୍ବ ଆଜି ଘାଣ୍ଟ ତରକାରୀ ହେଇଥାଏ। ତ ସବୁ ପ୍ରକାର ପନିପରିବାକୁ ନେଇ ଆଜି ଗୋଟେ ଘାଣ୍ଟ ପ୍ରସ୍ତୁତ ହେବ। ତ ସେଥିପାଇଁ ପ୍ରଥମେ ସବୁ ପ୍ରକାର ପରିବାକୁ ଭଲ ଭାବେ ଧୋଇକି କାଟି ନେଇଥିଲି। ଆମର ତ ଆଗରୁ ସବୁ ପନିପରିବା 21 ପ୍ରକାର, ଯେମିତି ବି ହେଉ 21 ପ୍ରକାର ପରିବାକୁ ନେଇକି ଘାଣ୍ଟ ହେଉଥିଲା। କିନ୍ତୁ ମୋର ତ ଆଜି ପାଖାପାଖି 30-35 ପ୍ରକାର ହେଇଯାଇଛି। ଏବେ ସବୁ ପ୍ରକାର ପରିବା ମାର୍କେଟରେ ବି ମିଳିଗଲାଣି, ତ ଗରମଣାରେ ଘାଣ୍ଟ କରିବା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ମାର୍କେଟରେ ରେଟ୍ ଟିକେ ଅଧିକା ରହୁଛି, ତ ସେଇଟା ଟିକେ ସମସ୍ୟା ବର୍ତ୍ତମାନର। ତ ଘାଣ୍ଟ ପାଇଁ ସମସ୍ତ ପ୍ରକାର ଆମର ମସଲା ପ୍ରଥମେ ପ୍ରସ୍ତୁତ କରିଦେଲି। ତାପରେ କିଛି ପନିପରିବାକୁ ହାଲକା ହାଲକା ଛାଣିଦେଲି। ମୁଁ ସବୁ ପନିପରିବା ଛାଣିନି, କାହିଁକିନା ସେଇଟା ଆପଣମାନେ ଚାହିଁଲେ ଛାଣିପାରିବେ, ତ ଅଧିକା ତେଲଯୁକ୍ତ ହେଇଯିବ। ତେଣୁକରି ମୁଁ ଜରୁରୀ ଯେଉଁ ପରିବା ଗୁଡ଼ା, ସେଗୁଡ଼ା ଛାଣିଦେଲି। କ୍ୟାପ୍ସିକମ୍ ଆଉ ପୋଟଳ, ଏଇ ଦୁଇଟା ତ ନିହାତି ଛାଣିବେ। ଆପଣଙ୍କୁ କେମିତି ଲାଗେ ମୁଁ ଜାଣିନି, କିନ୍ତୁ କ୍ୟାପ୍ସିକମ୍ ଆଉ ପୋଟଳ ଯଦି ନ ଛାଣିକି କଞ୍ଚା ପକାଯାଏ, ତା'ର ଗୋଟେ କେମିତି ଅଲଗା ବାସ୍ନା ମୋତେ ଲାଗେ। ତ ମୁଁ ଯେକୌଣସି ତରକାରୀ କରେ, ଏ ଦୁଇଟା ତ ନିହାତି ଭାବରେ ଛାଣେ। ତାପରେ ଆମର କଡ଼େଇ ବସେଇକି ସମସ୍ତ ପ୍ରକାର ଆମର ମସଲା ଦେଇକି ବର୍ତ୍ତମାନ ଘାଣ୍ଟ ପାଇଁ ଗୋଟେ ମସଲା ପ୍ରସ୍ତୁତ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ପ୍ରସ୍ତୁତ ହେଇ ଆସିଲାଣି। ତାପରେ ଲୁଣ ପକାଇକି ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, କେତେ ସୁନ୍ଦର ଫୁଟିଲାଣି, ଫୁଟିକି ପୁରା ରେଡ଼ି। ତାପରେ ଏବେ ସେଥିରେ ବୁଟ ଡାଲିକୁ ପ୍ରଥମେ ପକାଇଦେଲି। ଯେହେତୁ ବୁଟ ଡାଲି ଟିକେ କମ୍ ବତୁରି ଥିଲା, ତେଣୁ ତାକୁ ଆଗ ଦେଲି। ତାପରେ ବୋଇତାଳୁ, ତାପରେ ଆମର ସମସ୍ତ ପ୍ରକାର ଯେ ସବୁ ଯେଉଁ ପରିବାକୁ କାଟିକି ଧୋଇକି ରଖିଥିଲି, ତାକୁ ସମସ୍ତ ପ୍ରକାର ପରିବାକୁ ମିଶାଇ ଦେଲି। ଆମର ବୋଇତାଳୁ ସହିତ ଆଳୁ, ଖୁମ୍ବ ଆଳୁ, ଜହ୍ନି, ଦୁଡ଼କା, ଆଉ ଆମର ପୋଇ ଖାଡ଼ି, ଖଡ଼ା, ଆଉ ବିଟ୍, ଗାଜର, ପୋଇ, କାଙ୍କଡ଼, ଟମାଟୋ ସବୁକୁ ଭଲ ଭାବେ, ଦେଖନ୍ତୁ ନା, ଯେମିତି ଯେମିତି ସବୁ ପ୍ରକାରର ରଙ୍ଗ ଆଜି ପରିବାରେ ମିଶିଯାଇଛି। ଆମର ଯେମିତି ସାତ ରଙ୍ଗକୁ ନେଇକି ଆମେ ମୁରୁଜ ପ୍ରସ୍ତୁତ କରନ୍ତି, ଆମ ପରିବାର ରଙ୍ଗ ବି ସେମିତି ଆଜି ପାଖାପାଖି ବୋଧେ 10-15 ପ୍ରକାର ରଙ୍ଗକୁ ନେଇକି ଗୋଟେ ରଙ୍ଗିଲା ପରି ପୁରା ଦିଶୁଛି। ତାପରେ ଆମର ସବୁ ସିଝିଗଲା ପରେ ବାଇଗଣକୁ ପକାଇଦେଲି। ବାଇଗଣ ମିଶିଗଲା ପରେ ତାପରେ କିଛି ସମୟ ପରେ ତାକୁ ସିଝିବାକୁ ଘୋଡ଼େଇକି ଛାଡ଼ିଦେଲି। ତାପରେ ସିଝିଗଲା ପରେ ଆମର ଯେଉଁ ସବୁ ପନିପରିବାକୁ ମୁଁ ଛାଣିକି ରଖିଥିଲି, ସେ ଯେହେତୁ ପାଖାପାଖି 70-80% ଛାଣିଲା ପରେ ସିଝି ଯାଇଥାଏ, ତେଣୁ ତାକୁ ପ୍ରଥମରୁ ପକାଇଦେଲେ ତାକୁ କ'ଣ ହେଇଯିବ ନା, ସେ ବେଶୀ ମେଲ୍ଟ ହେଇଯିବ। ତେଣୁ ତାକୁ ଲାଷ୍ଟରେ ପକାଇଲି। ତାପରେ ସମସ୍ତ ପରିବାକୁ ପକାଇ ଦେଇକି ଆରାମସେ ତାକୁ ଆଉ ଟିକେ ଘୋଡ଼େଇକି ତାପରେ ସବୁ ତାକୁ ମିକ୍ସ କରିଦେଲି। ତାପରେ ଲାଷ୍ଟରେ ଆମର ଗରମ ମସଲା ଗୁଣ୍ଡ ଦେଇକି ତାକୁ ଚଲେଇଦେଲି। ତାପରେ ତା ଉପରେ ବାସ୍ନା ପାଇଁ ଆଉ ସୁନ୍ଦର ଦେଖାଯିବା ପାଇଁ ତା ଉପରେ ଆମର କିଛି ପନିର ଆଉ ଟିକେ ନଡ଼ିଆ କୋରା ଆଉ ଧନିଆ ପତ୍ରକୁ ସଜେଇଦେଲି। ପ୍ରଥମରୁ ମୁଁ କହେ ଯେ ଖାଇବା ଜିନିଷ ଯଦି ଆଖିକୁ ରୁଚକ ହେଇଥାଏ ନା, ତାହେଲେ ତା'ର ଯେଉଁ ଟେଷ୍ଟଟା ଥାଏ, ଦ୍ୱିଗୁଣ ବଢ଼ିଯାଏ। ତାପରେ ଗୋଟେ ପ୍ଲେଟ୍ରେ ବାହାର କରିକି ପୁଣି ଆଉ କିଛି କିଛି ଆମର ପନିର ଆଉ ନଡ଼ିଆ ଆଉ ଆମର ଧନିଆ ପତ୍ରକୁ ଦେଇ ଭଲ ଭାବେ ସଜେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଦେଖାଯାଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଆଉ ଆପଣମାନଙ୍କର ଘାଣ୍ଟରେ ଆଜି କେତେ ପ୍ରକାରରେ ଘାଣ୍ଟ କଲେ, ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।